ଆଜ୍ଞା, ଆଜି ଆମେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ସୋନପୁର ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲୁ। ଜନସଂଖ୍ୟା ଯେ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଟା କେମିତିକିରି ନିୟନ୍ତ୍ରଣ ହେବା ତାକି ଜିଲ୍ଲାପାଳ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଆସିଥିଲୁ। ଦେଖନ୍ତୁ ଆଜ୍ଞା, ମୁଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଜିଲ୍ଲା ସଭାପତି ଅଛି। ଆଉ ଭାରତ ବର୍ଷରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିଟା ଗୋଟେ ସାମାଜିକ ବ୍ୟାଧି ଭଳିଆ ମାଡ଼ିଗଲାଣି, ଆଉ ଯଦ୍ୱାରା କି ସବୁ କ୍ଷେତ୍ରରେ ଲୋକଙ୍କୁ ଅସୁବିଧା ଆଗାମୀ ଦିନରେ ଅସୁବିଧା ଭୋଗିବାକୁ ପଡ଼ିବ। ସେଥିପାଇଁ ଆମେ ଏ ଜନସଂଖ୍ୟାକୁ ବୃଦ୍ଧିକୁ ରୋକବାର ଲାଗି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ଆଜି ଦାବିପତ୍ର ଦେଇଛୁ ଯେ ଦୃଢ଼ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଗୋଟେ ପାରିତ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ ଜନସଂଖ୍ୟା ଅସନ୍ତୁଳିତତା